Θέλω να γράψω στην μου κλοπίδι. Πέρο πάω. Ο σούρα κολό, το λέει το λέω πολύ κροσό με παρίτσι. Δεν ήταν τα κολό κροσό έτσι. Αύρι θα είναι την έσωτσι, ωε. ଆଖି ଖରାପ ଅଛି ଚଷମା ପରା ପିଞ୍ଚ ଦେଖାଯାଉ ନାହିଁ ହଁ
ଆପଣଙ୍କ ପରିଚୟ ତାହେଲେ ଆପଣଙ୍କର ପୋଷାକ ୟସ୍ ପୋଷାକ ନଥିଲେ ଆପଣଙ୍କ ପରିଚୟ ମୂଲ୍ୟହୀନ ତମେ କ'ଣ କହିବାକୁ କହୁଛ ହେଲେ ଶୁଣନ୍ତୁ ଅଭି ସାର୍ ମୋ ନାଁ ଜୟଶଙ୍କର ଦେଶମୁଖ ଅନ୍ୟାୟ ଅନେକ ଅସତ୍ୟ ଧରନ୍ତୁ ରଖେ ମୋ ରକ୍ତ ଗରମ ହେଇଯାଏ ଆଉ ମୁଁ ବି ଦୁଷ୍ମନ୍ ପାଇକ ମୋ ଟାର୍ଗେଟକୁ ଫୁଲଫିଲ୍ କରିବ ମୋର ଜନ୍ମଗତ ଅଭ୍ୟାସ ଭାରତୀୟ ସମ୍ବିଧାନ ନ୍ୟାୟ ଅନୁସାରେ ସେ ଝିଅକୁ ତ ଅଲରେଡି 22 ବର୍ଷ ପୁରି ସାରିଛି ଏଥିରେ ଅନ୍ୟାୟ ରହିଲା କୋଉଠି ଏ ଝିଅ ଆଉ ତୋ ନିଜ ଇଚ୍ଛାକୁ ଆଉ ଶୁଣେ କଣ ମୁଣ୍ଡ ବୁଲଉଛୁ ତମେ ଅଧିକାରୀ ତମ ପାଖରେ ରଖ ତମ କୁଚି ମାମ ଅଧିକାରୀ ଗୋଟାଏ ପଠେ ଆଇନ କାନୁନ ଆଉ ଗୋଟେ ପଟେ ଥରେ କହିଛି ସେ ଝିଅକୁ ଅଲରେଡି 22 ବର୍ଷ ପୁରି ସାରିଛି ଏଥିରେ ଅନ୍ୟାୟ ରହିଲା କୋଉଠି ଆପଣ ଭୁଲି ଯାଉଛନ୍ତି ଅଫିସର ବାଧ୍ୟତାମୂଳକ ବିବାହ ଏକ ଦଣ୍ଡନୀୟ ଅପରାଧ ସମ୍ବିଧାନ ଧାରା 15 ଅନୁସାରେ 5 ବର୍ଷ ଜେଲ୍ ଦଣ୍ଡ ଆଇ ଆମ୍ ଏ ପୋଲିସ ଅଫିସର ୟୁ ଆର୍ ଅଲସୋ ଆନ୍ ଇଣ୍ଡିଆନ୍ ସିଟିଜେନ୍ ଭାରତ ସମ୍ବିଧାନର ନିୟମ ସମସ୍ତ ନାଗରିକମାନଙ୍କ ପାଇଁ ସମାନ ହରିପୁର ଥାନାର ଇନଚାର୍ଜ ଆପଣ ନୁହନ୍ତି ଆପଣ କୋଉ ଥାନାରୁ ଆସୁଛନ୍ତି କୋଉ ଥାନାରୁ ଆସୁଛନ୍ତି ମୋ ଗାଁଟା କିନ୍ତୁ ଆପଣଙ୍କ ଥାନା ଅଣ୍ଡରରେ ଯାଉନି ଅଫିସର ଠିକ ଅଛି ମୁଁ ଆପଣଙ୍କ ସ୍କୁଲରୁ ଫୋନ୍ କରୁଛି ମନ୍ଦିରର ମର୍ଯ୍ୟାଦା ସହିତ ଭକ୍ତମାନଙ୍କର ଭକ୍ତି ଭାବନାରେ ବ୍ୟାଘାତ ସୃଷ୍ଟି କରିବେ ମୋ ତରଫ ମୋ ଗାଁର ଲୋକମାନଙ୍କ ତରଫରୁ ମୁଁ ଆପଣଙ୍କୁ ଗିଫ୍ଟ ଦେବି ଯେଉଁଟାକି ଆପଣଙ୍କ ଜୀବନ ସାରା ମନେ କରିବେ ଟାର୍ଗେଟ୍ ଲାଗିଲା ଦେଶ
তো মতো থাপড় মারি বসু কিন্তু দিন আসব আদিন খুব শীঘ্র আসব যদিন মু হসু থি তু কান্দু ଆଉ ତୁ କଣ ମୋ ମରଣ ଦେଖିଲେ ଶାନ୍ତି ପାଇବୁ।